पूरवरु लुणा माड़ी आसुथिबो बाईसी पहाचे मीन रत्न सिंहासने वरुण देवता नथिबे चकानयन मालिका वचन न होइबो आन बोलिए महापुरुष अच्युतानंद जी की ए सुधीजनी हि ज्ञानी गुणी मंडली गत काली गत पर्यायर आम आलोचना करूथिले महापुरुष अच्युतानंद शिवकल्प निर्घंटे कहते खड़िकार खड़ी बणा हो तिथि लग्न न मिल म्लेच्छ निवारणे प्रभु दासरथी से काले उदय ध्रुव म्लेच्छ संहार करे प्रभु दासरथी कले प्रभु कलिकी से समय जन्म होती जो समय प्रभु बड़देवल छाड़ कहले पंचुआती स्थापी पंचाश दिन को छंद कर छप नरे एहिठारु खेल आरंभ होइब शनि थिबे पशि मरे निधिवे पासी मारे हे सुजने सानिधिवे पासी मारे सानिधिवे पासी मारे हे सुजने सानिधिवे पासी मारे हे कहले बाबू रे पंचुआती स्थापी पंचाश दिन को छंद कर छपन रे आउ एही ठारु खेल आरंभ होइबो छनि थिबे पश्चिम रे आमे कहिछो ना बालिका विचार जाकि महापुरुष अर्कितदास तंग महागुप्त पद्मकल्प रे कहिछनि के छपन रे ढेउ माड़ी आसीबो अमरारी पुरे धरा होइ सिंहासन पर थिबे वरुण बड़ पंडार जे हेबो मरण के मेला गोल हेब उत्तरांचल दक्षिण दिगरे होइबे मेला दक्षिण दिगरे होइबे मेला दक्षिण दिगरे होइबे मेला दक्षिण दिगरे होइबे ज्ञानी गुणी मंडली कौन छपन ढेउ माड़ी आसो जदि कहते से महापुरुष शिवकल्प निर्घंटर अच्युतानंद कहले जे छंद कर छपन छपन को तुथा अपेक्षा कर जो समय समुद्र आसी जगन्नाथ रत्न सिंहासन सुब नील चक्र डेकर पड़ब महापुरुष कहले के मुकुंद देव एक चालीस बहुत दुर्भ्यक्ष बहुत दुर्भिक्ष हेबा हे सुजने बहुत दुर्भ्यक्ता हेबा करे मुकुंद देवंक एक चालीस बहुत दुर्भिक्ष बहुत बतास हेब के मुकुंद देवंक एक चालीस बहुत बतास हेब बहुत बतास हेब हे सुजने बहुत बतास हेब सागर बढ़ीब प्रलय होइब कूल लंघी भली जीव सुना सुजने गुणी बेला काल आसी लाणी हे सुण सुजने गुणी महापुरुष अच्युतानंद शिवकल्प निर्घंटे कहले मुकुंद देवंक एक चालीस बहुत बतास हेब मुकुंद देवंक आज अच्छा बर्तमान हे सुदीजन अच्छा किए ना गजपति महाराज दिव्य सिंह देव ताले इमित कथा कहीं रखिले ध्यान देवी महापुरुष ये कथा कहीं रखिले मुकुंद देव कथा कहीं कहले ये घटना तो घटी सारा मुकुंद देव तो चली गले कि बर्तमान तो गजपति महाराज दिव्य सिंह देव अच्छा कही था दिव्य सिंह देवंक ये अंक हम बताश
କିନ୍ତୁ ମୁକୁନ୍ଦଦେବଙ୍କ କଥା କାହିଁକି କହିଛନ୍ତି? ମହାପୁରୁଷ କହିଲେ, ବାବୁରେ ଗଜପତି ମହାରାଜ ମୁକୁନ୍ଦଦେବ ଗଜପତି ଆସନରେ ବସିଥିଲେ କେବେ? 1972 ସେତେବେଳେ ଥିଲେ, କିନ୍ତୁ ତାଙ୍କର 41ରେ ବହୁତ ଦୁର୍ବି 41 ଅଙ୍କ କହିନାହାନ୍ତି। ଯଦି ଅଙ୍କ କହିଥାନ୍ତେ ତାହେଲେ ଆମେ କହନ୍ତେ ଏଇଟା ଭୁଲ ଅଛି, କିନ୍ତୁ ଅଙ୍କ କହିଲେ 41ରେ, ଅର୍ଥାତ୍ ସେଇଠାରୁ ଆମେ 41 ମିଶେଇଦେବା। ମିଶିଲେ ହବ କେତେ ନା 2013। 1972 ମିଶାଣ 41 ହେଲା 2013। ତେଣୁ ଏଇ ସମୟରେ ମହାପୁରୁଷ କହୁଛନ୍ତି, ଏଇ ସମୟରେ ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଢ଼ିଯିବ, ବଢ଼ିନି ମାଳିକା କେତେ ସତ୍ୟ ଏ ସୁଧିଜନ ଆପଣ ଦେଖନ୍ତି। କହିଲେ, କେ ବଡ଼ ଦେଳକୁ ଧକ୍କା ମାରୁଥିବ ଦେଖିବୁ ତୋ ନୟନରେ, ଦେଖିବୁ ତୋ ନୟନରେ ସୁଜନେ, ଦେଖିବୁ ତୁ ନୟନରେ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ। ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ କହିଲେ, ୟା ପରେ 13 ସମୁଦ୍ର ଆସିବ, କିନ୍ତୁ ୟା ପରେ ଯେଉଁ ସମୁଦ୍ର ଆସିବ ସେଇ ସମୁଦ୍ର ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ। ମହାପୁରୁଷ କହିଲେ, ୟା ପରେ ସମୁଦ୍ର ବଡ଼ ଦେଉଳକୁ ଆସିକି ଧକ୍କା ମାରିବ, ତୁ ଦେଖିବୁ ରାମଚନ୍ଦ୍ରରେ ନିଜ ନେତ୍ରରେ, ଆଉ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ, ରାମଚନ୍ଦ୍ରରେ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ, ଚାଇନା ମାଡ଼ି ଆସୁଛି, ମୁସଲମାନ କଣ୍ଟ୍ରି ମାନେ ମାଡ଼ି ଆସୁଛନ୍ତି, ତେଣୁ ସେ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ସରକାର ଦେବେ। ଦେଉନାହାନ୍ତି, ଛକା ପଞ୍ଜା ହେଉଛନ୍ତି, କ'ଣ ଶାନ୍ତିର ପ୍ରସ୍ତାବ ପଠାଉଛନ୍ତି, କ'ଣ କରିବା ଇଏ କରିବା, ଯୁଦ୍ଧ ହେବ କି ନାହିଁ, ଶାନ୍ତି ଆମେ ଚାହାନ୍ତି, ଆମେ ଯୁଦ୍ଧ ଚାହାନ୍ତି ନାହିଁ, ତେଣୁ ସଲାସୁତୁରା ଚାଲିଛି, ଶାନ୍ତିର ପ୍ରସ୍ତାବ ଚାଲିଛି, କିନ୍ତୁ ମହାପୁରୁଷ କହୁଛନ୍ତି ଇଏ କଳିକି ଲୀଳା, ଅଟକେଇ ପାରିବେନି କେହି, ଯେତେ ଯିଏ ଚାହିଁଲେ କ'ଣ ହେବ, ଦୁଇଟି କଣ୍ଟ୍ରି ଯେଉଁ ଆକ୍ରମଣ କରିବାକୁ ଆସୁଛନ୍ତି ମୁସଲମାନ ଏବଂ ଚାଇନା। ମହାପୁରୁଷ କହୁଛନ୍ତି ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ, ଇଏ ତ କଳିକି ଲୀଳା, ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଲାଗି ହଟିବ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ମନେ ରଖିବୁ ହେତୁରେ। ଏ ସୁଧିଜାନେ ପୁନଶ ମହାପୁରୁଷ କହୁଛନ୍ତି, ସାଗର ବଢ଼ିବ, ସାଗର ବଢ଼ିଛି, ଆହୁରି ଆସିବ ସାଗର ବଡ଼ ଦେଉଳକୁ ଧକ୍କା ମାରିବ, ଯାହାକୁ ମହାପୁରୁଷ କହିଲେ, ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି ପାପ ଭାରା ହେବ ଯହ, ସମୁଦ୍ର ଲହଡ଼ି ମାଡ଼ି ପାରିବ ପାପ ଭାରା ଦେଖିକିରି ସଂସାରେ, ମନୁଷ୍ୟକୃତ ପାପର ଭାର, ଆଉ ଯେତେବେଳେ ଆସିବ ପ୍ରଭୁ ଆଜ୍ଞା କହ ତ କେହି ମେଣ୍ଟି ନାହିଁ, ଜଳନିଧି କି ମେଣ୍ଟିବ, ଜଳନିଧି କି ମେଣ୍ଟିବ ହେ ସୁଜନେ, ଜଳନିଧି କି ମେଣ୍ଟିବ, ବେଳକେ ବାହୁଡ଼ି ଯିବ ଜଳନିଧି ହରିନାମ ଛୋଡ଼ିବ, ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ। ବୋଲେ ସମୁଦ୍ର ଯେତେବେଳେ ଆସିବ ପ୍ରଭୁ ଆଜ୍ଞାକୁ ତ କେହି ମେଣ୍ଟି ନାହିଁ, ଜଳ ନିଧି କି ମେଣ୍ଟିବ, ବେଳକେ ବାହୁଡ଼ି ଯିବ ଜଳନିଧି ହରିନାମ ଉଛଳିବ, ସମୁଦ୍ର ଆସିଥିବ ବଡ଼ ଦେଉଳକୁ ଧକ୍କା ମାରିକି ପୁଣି ବେଳକେ ବାହୁଡ଼ି ଯିବ, ବାହୁଡ଼ି ଗଲେ ଚାରିଆଡ଼େ ହରିନାମ ଉଛୁଡ଼ିବ, ଘର କଳି କାଳ ନିଶ୍ଚୟ ପଡ଼ିବ ହରି ଆଶ୍ରେ କରନର, ହରିନାମକୁ ଆଶ୍ରା କରିବେ ସେତେବେଳେ ଲୋକମାନେ, ସର୍ବେ ହୋଇବେ କମୁକ ଡାକିବେ ନାରାୟଣ ରଖ, ସମୁଦ୍ର ତଳେ ବାହୁଡ଼ି ଯିବ ହରିନାମ ଉଛୁଳିବ ସେ ସମୟରେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କି ଆଉ ବାରେ କିବେ ଜଳ ନିଧି ଦେଉଳକୁ ଧକ୍କା ଦେବ, ଦେଉଳକୁ ଧକ୍କା ଦେବ ହେ ସୁଜନେ, ଦେଉଳକୁ ଧକ୍କା ଦେବ, ପ୍ରଭୁ କୋପ ହେବେ ଚକ୍ରକୁ ଧରିବେ ମ୍ଳେଚ୍ଛ ସଂହାର କରିବେ, ଶୁଣ ସୁଜନେ ଗୁଣୀ।
बेण काल आसी नाड़ी हे सुण सुजने गुणी कले प्रभु आज्ञा को तो प्रभु कोप हेबे चक्र को धरिबे मलेच्छ संहार करिबे आउ बारेक आसीबे जलनिधि देउड़ को धक्का देबे आउ बारेक मध्य थरे बाउड़ी जीव हे सुदीजन ध्यान दियंतु आगु को ए घटना घटिबो समुद्र बाईसीपा पछे खेलिबो मीन केतेबेले ना आगु को समुद्र थरे आसीबो र जगन ए बड़ देउड़ को धक्का मारिबो पुणि बाउड़ी पलिब चारिड़े हरिनाम उछलिए जा हो प्रभु रक्षा कले प्रभु उधार कले विपद टीगला कि महापुरुष कले बाबू टीगला कौन बोलिए महापुरुष सच्चिदानंद जी की टी ना विपद पुणी आउ थे आसब आउ बारे आसबे जल निधि देउल को धक्का देवे प्रभु कोप हे चक्र को धरवे मिले छंगार करेंगे यही समय विभिन्न बागें विभिन्न बाटे जनसंहार हे मिले छंगार हे पापी संहार हे लोक अनेक मरवे तेरु महापुरुष आहुरी कहिले जे बड़ देउड़ेला बण बाजी करी देउड़ा चूना छाड़ीब देउड़ा चूना छाड़ीब हे सुजने देउड़ा चूना छाड़ीब विश्वकर्मा गोप तरे जात होई देउड़े चूना देव चूना सुजने गुणी बेण काल आसी लाड़ी हे सुण सुजने गुणी बड़ देउड़े लवण बाजी करी देउड़ चूर्ण से समय छाड़ब जो समुद्र आस जाने आज कौन देउड़ चूर्ण छाड़ी आम आलोचना पर बारंबार करे से काले उत्कल राज्य पड़ी जीव चाहल बारंबार हो खसब देउड़ चूना धार बारंबार हो देउड़ चूर्ण धार से ही समय खसु आज खसी बहुबार बहुबार चूर्ण धार खसुची पुनस् महापुरुष कहले देउड़ चूर्ण खसब चक्र वक्र हो महालिया होई राउत अंक कटाउ थिब महालिया है गजपति राजा दिव्य सिंह देवे केवल महालिया है कि अंक कटौचंते ना आगुना राजा सज्जन अच्छी आज तेणु कहले देउड़े चून चढ़ चक्र बक्र हो देउड़े चून चढ़ेब किए किए देउड़े जदि लवण बाजी करी देउड़ चून बारंबार छाड़ू चून ही निकट में खसला तेणु से देउड़े चून दौच किए अच्युतानंद कहे बाबू रे देवी विश्वकर्मा गोप तरे जात हो देउड़े चून दब विश्वकर्मा गुप्त जन्म होती से देउड़े चून इस समय दौर तो महापुरुष कहले कि कमला निर्दया देशे दोर भिक्षा पड़ीबा पाप भारा सही न पारिब पुणी वसुधा विकल हेब वसुधा विकल हेब हे सुजने वसुधा विकल हेब वसुधा विकल हेब हे सुजने वसुधा विकल हेब कमला निर्दया हेबार उत्कल देशे दुर्भिक्ष पड़े आज देखु हे सुधी जानी टंकार मूल्य केमी कमी कमी जा देख आहापुरुष कह कह कमला निर्दया हे उत्कल राज्य पापर भार प्रबल हेले कमला निर्दय हेले कौन हेब ना उत्कल देशे दुर्भिक्ष पड़े खाइबा को न मिल कि न अंटि आज हो सुधी जानी आज देखु भकत को ना ना कषण पड़ब अन्न जल न मिल रही तेड करोड़ी तंबू करी पा पशिगला घरे पा घरे पशिगला रास्ता कटे अच्छा एपटे बर्षा गाजुच कौटी धान बस्ता छो चाउल बस्ता रही पाने रे भिजुच बतुरी गला तेणु ये सुधी जाने खावाक मिले अन्नर अभाव पड़ो चारिड़े पा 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 आज तेणु पा हवा द्वारा सब धोई
ଭଗବାନ କହିଥିଲେ ବାବୁରେ କୋଉଠି ଧୋଇ କରିଦେବି, ଅନା କୋଉଠି ଅତିବୃଷ୍ଟି କରିକି ମୁଁ ଧୋଇ କରିଦେବି, କୋଉଠି ଅନାବୃଷ୍ଟି କରିକି ମୁଁ ମରୁଡ଼ି କରିଦେବି, ଦେଖିବୁ କଳିଯୁଗ ଶେଷ ଭାବରେ କଳିକି ଲୀଳା ଭାବରେ ସଂସାରେ ଘଟିବ ମୋର ଲୀଳା, ଏ କଳିକି ଲୀଳା ମିଳେଶ ସଂସାର ଏଇଭଳି ଭାବରେ ମୁଁ କରିବି। ଆଜି ଦେଖନ୍ତୁ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଘଟଣା ସତରା ମିଛ ଆଜି ହେଇଛି ପ୍ରବଳ ମାତ୍ରାରେ। ବନ୍ୟାର ପରିସ୍ଥିତି ଏପରି ଦାଉ ସାଧିଛି ଯାହାକି ଅର୍ଣ୍ଣର ଅଭାବ ମଧ୍ୟ ପଡ଼ିଲାନି, ଆଜି ଫସଲ ହାନି, ଅର୍ଣ୍ଣର ଅଭାବ ପଡ଼ିବ ଫସଲ ହାନି ଘଟିଛି, ହଜାର ଲକ୍ଷ ଲକ୍ଷ ଚାଷ ଜମି ଆଜି ଜଳମଗ୍ନ। ତେଣୁ ହେ ସୁଧି ଜାନେ ମହାପୁରୁଷ କହୁଛନ୍ତି କମଳା ନିର୍ଦ୍ଦୟା ହେବାରୁ ଉତ୍କଳ ଦେଶେ ଦୁର୍ଭିକ୍ଷ ବଢ଼ିବ, ପାପ ଭାରା ସହି ନ ପାରିବ ପୁଣି ବସୁଧା ବିକଳ ହେବ। କହିଲେ କେ ଏକ ଚାଳିଶଠା ରୁତେଣିକି ସବୁ କୃଷି ହେବ ହତ ବୀର୍ଯ୍ୟ, କୃଷି ହେବ ହତ ବୀର୍ଯ୍ୟ ହେ ସୁଜନେ, କୃଷି ହେବ ହତ ବୀର୍ଯ୍ୟ ଜଳ ପବନର ଘାତେଣ ପୃଥିବୀ ଉଭା ହେବ ଦେବରାଜ, ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ। ତେଣୁ ଏ ସୁଧି ଜାନି ମୁକୁନ୍ଦ ଦେବଙ୍କର ଏକ ଚାଳିଶ ଠାରୁ, ଅର୍ଥାତ୍ ଆମେ ଆଲୋଚନା କରୁଥିଲେ 1972 ମୁକୁନ୍ଦ ଦେବଙ୍କର ଆସନରେ ଅଭିଷିକ୍ତ ଗଜପତି ଆସନ୍ନି, ଏବଂ ସେଇଠାରୁ ଆମେ 41 ମିଶିବା 2013 ମସିହା ହେବ। ତେଣୁ ମୁକୁନ୍ଦ ଦେବଙ୍କର 41 ଠାରୁ ତେଣିକି ସବୁ କୃଷି ହେବ ହତ ବୀର୍ଯ୍ୟ ଆଜି ହେଇନି। ଦେଖନ୍ତୁ ମାଳିକା କେତେ ସତ୍ୟ କହିଲେ, 41 ଠାରୁ ତେଣିକି ସବୁ କୃଷି ହେବ ହତ ବୀର୍ଯ୍ୟ, କେମିତି ହତ ବୀର୍ଯ୍ୟ ହେବ ନା, ଜଳ ପବନର ଘାତେଣ ପୃଥିବୀ ଉଭା ହେବ ଦେବରାଜ, ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ। କହିଲେ ବାବୁରେ ଜଳ ପବନର ଘାତେଣ ପୃଥିବୀ ଉଭା ହେବ ଦେବରାଜ, କହିଲେ ଇନ୍ଦ୍ର, ଇନ୍ଦ୍ର ଉଭା ହେବେ ବର୍ଷା ପ୍ରବଳ ହବ, ଜଳ ହବ ଏପଟେ ପବନ ହବ, ଜଳ ବର୍ଷୁଥିବ ଏଭଳି ବତାସ ହେଇଗଲା, ଜଳ ମଧ୍ୟ ବର୍ଷିକି ଚାରି ନଦୀ ନାଳ ସବୁ ବଢ଼ିଲା, ପାଣି ପୁରା କେଉଁଠି ବନ୍ୟା ଆଜି କୁଆଡ଼େ ଘାଇ ଫାଇ ହେଇକି ଆଚ୍ଛାତା ହେଇଗଲାଣି। ହେ ସୁଧିଜନ ଦେଖନ୍ତୁ ପୂଜା ପୂଜି କରେଇ ଦେଉନାହାନ୍ତି, ମା ଆବିର୍ଭାବ ଇଏ ଅଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା ପୂଜା ମଧ୍ୟ ଠିକସେ ହେଇପାରୁନାହିଁ। ଲକ୍ଷ୍ମୀ ପୂଜା ମାଆଙ୍କ ସମୟରେ ଦେଖନ୍ତୁ କେଉଁଭଳି ପରିସ୍ଥିତି, ସେତେବେଳେ ହେଲା ପବନ, ଇଏ ପୁଣି ଆସିଲା ବର୍ଷା ଲଘୁଚାପ ହେଇକି। ତେଣୁ ଜଳ ପବନ ପଞ୍ଚମହାଭୂତ ଦ୍ୱାରା ବା ପ୍ରଳୟ ହେବ କଳିଯୁଗ ଶେଷରେ କଳିକି ଲୀଳା ଭାବରେ। ହେ ସୁଧି ଜାନେ ବର୍ତ୍ତମାନ ଏଇ ଯୁଗ ପରିବର୍ତ୍ତନ ବେଳା, ଏହି ସମୟରେ ପଞ୍ଚମହାଭୂତ ଦ୍ୱାରା ପ୍ରଳୟ ହେବ, ପ୍ରଥମେ ପବନ ତତ୍ତ୍ୱ ଦ୍ୱାରା ହିଁ ପ୍ରଳୟ ହେଇଗଲା, ୟା ପରେ ଏହି ଜଳ ତତ୍ତ୍ୱ ଦ୍ୱାରା ପ୍ରଳୟ ଚାଲିଛି। ତେଣୁ ମହାପୁରୁଷ କହିଲେ କେ ତେର ଦିନ ପକ୍ଷ ନିକଟେ ହୋଇଲେ ହେମନ୍ତ ହେବ ଭିଆଣ, ହେମନ୍ତ ହେବ ଭିଆଣ ହେ ସୁଜନେ, ହେମନ୍ତ ହେବ ଭିଆଣ ହାରାନି ବାରିବା ପାଇଁ ଦେବ ହରି ଗୁପ୍ତରେ ହେବେ ଜନ୍ମ, ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧିଜନେ ମାଳିକା ବିଚାର ଇଏ ଶୁଣନ୍ତୁ, ଆଡ଼ୁଛର କଥା ନୁହଁ। ମହାପୁରୁଷ କହିଲେ ବାବୁରେ ତେର ଦିନିଆ ପକ୍ଷ ପଡ଼ିଲେ ହେଲେ ହେବେ ହେଲେ ହେମନ୍ତ ଭିଆଣ, ତେଣୁ ତେର ଦିନିଆ ଯେତେବେଳେ ପକ୍ଷ ପଡ଼ିଯିବ ସେତିକି ବେଳେ ଏଇ ଭିଆଣ ତୁ ଦେଖିବୁ, ଆଉ ଭାରା ନିବାରିବା ପାଇଁ ଦେବ ହରି ଉପତରେ ହେବେ ଜାଣ, ଏଇ ଭାରା ନିବାରଣ କରିବା ପାଇଁ ପୃଥିବୀରୁ ପାପର ଭାର ନିବାରଣ କରିବା ପାଇଁ ପ୍ରଭୁ ଗୁପ୍ତରେ ଜନ୍ମ ହେଇଥିବେ କଳିକି। ତେଣୁ ସିଏ ଏମିତି ଭିଆଣ ପରା କରୁଛନ୍ତି ପବନ ଦ୍ୱାରା କୋଡ଼ି ଜଳ କରିକି ନଦୀ ବଢ଼ି କରିକି ନଈ ବଢ଼ି କରିକି ହଁ ଏଇଭଳି ଭିଆଣ ପରା ପ୍ରଭୁ କରୁଛନ୍ତି ପାପୀ ସଂହାର କରିବା ପାଇଁ, ଦୁଷ୍ଟ ଦଳନ କରିବା ପାଇଁ, ମ୍ଳେଚ୍ଛ ସଂହାର କରିବା ପାଇଁ ପ୍ରଭୁ ଏଭଳି ଭିଆଣ କରୁଛନ୍ତି। ଅଧର୍ମୀ ଦୁରାଚାରୀ ଆଉ ଅତ୍ୟାଚାରୀ ଦୁର୍ନୀତି ଦୁରାଚାରକୁ ସମାଜରୁ ହଟେଇବେ,
ପାପର ବିନାଶ କରିବି, ଧର୍ମର ରକ୍ଷା କରିବି, ପ୍ରଭୁଙ୍କର ଇଏ ଅଭିଯାନ। ତେଣୁ ହେ ଶ୍ରଦ୍ଧି ଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଥର ବିଷୟବସ୍ତୁ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ହରିଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।